ସ୍ମରଣ ଗୁରୁଜୀ ଗୁରୁମା ବୃନ୍ଦ ତଥା ଆମର ଶିକ୍ଷକ ଭାଇ ଭଉଣୀମାନେ ଆଜି ମୁଁ ପବିତ୍ର ସ୍ୱାଧୀନତା ଦିବସରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ଧନ୍ୟବାଦ କରୁଛି। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ଆମ ଦେଶ ସ୍ୱାଧୀନତା ହୋଇଥିଲା। ଆମ ନିଜ ସମ୍ବିଧାନ ଅନୁସାରେ ଶାସନ ହେବା ଉଚିତ। ସେଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହେଲା। ଭାରତକୁ ଭାରତୀୟମାନେ କାପକୁ ଆଇଲା ଭଳି କରି ସମ୍ବିଧାନ ବା ଖସଡ଼ା ତିଆରି କରି ଡକ୍ଟର ଆମ୍ବେଦକର ଆଧୁନିକ ଯୁଗର ମୂଳ ପାଲଟିଗଲେ। ଦୀର୍ଘ 2 ବର୍ଷ 11 ମାସ ଅତ୍ୟାଧୀନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହେଲା। ସେଦିନ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତା ମୁଁ ଚାଖିଲୁ। ସେଥିପାଇଁ ଜାନୁଆରୀ 24 ଆମ ଦେଶରେ ଏକ ରାଷ୍ଟ୍ରୀୟ ପର୍ବ। ହିମାଳୟରୁ କନ୍ୟାକୁମାରୀ କାଶ୍ମୀର ଠାରୁ କର୍ଣ୍ଣାଟକ କର୍ମଠାରୁ ମାଦ୍ରାଜ ବିଚାରୁ ମୁସଲମାନ ଜୈନ ଖ୍ରୀଷ୍ଟିଆନ ନନ୍ଦୀଠାରୁ ଫକୀର ସମସ୍ତେ ଏହି ପର୍ବକୁ ଆନନ୍ଦରେ ପାଳନ କରିଥାନ୍ତି। ଆମ ଘରେ ଯେପରି ପୂଜା ପର୍ବଣରେ ପିଠାପଣା ହୁଏ, ସ୍ୱାଧୀନତା ଦିବସରେ ମଧ୍ୟ ସୁଖାଦ୍ୟ ତିଆରି ହୁଏ। ଦିଲ୍ଲୀରେ ଇଣ୍ଡିଆ ଗେଟ୍ ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ଜଳସ୍ଥଳ ବାୟୁସେନା ଏନସିସି ଏବଂ ସେନା ବାହିନୀ ପକ୍ଷରୁ ମାର୍ଚ୍ଚ ପାଷ୍ଟ କରାଯାଏ। ତ୍ରିରଙ୍ଗା ଭାବରେ ମୁଖ୍ୟ ଅତିଥି ଦେଶବାସୀ ତଥା ରାଜ୍ୟବାସୀଙ୍କୁ ବାର୍ତ୍ତା ପ୍ରଦାନ କରିଥାନ୍ତି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।